କରି ଚାଲିଛୁ। ଆଜି ଯୁବ ମୋର୍ଚ୍ଚା ଏଠି ପ୍ରୋଟେଷ୍ଟ କରୁଛି, ଏହାର କେବଳ କାରଣ ଏହା ଯେ ଯୁବ ମୋର୍ଚ୍ଚା ଆଜି ଚିନ୍ତିତ ତା ଘରର ମା ଭଉଣୀ ମାନେ ଆଜି ସୁରକ୍ଷିତ। ତ ଗୋଟେ ମଧ୍ୟମିତ ପରିବାରର ଝିଅ ଯିଏକି ପାଠଶାଠ ପଢ଼ି ରୋଜଗାର କରିବାକୁ ଆସିଥିଲା, ନବୀନ ସରକାର ତାକୁ କ'ଣ ନ୍ୟାୟ ଦେବେ? ତାର ଯେଉଁଭଳି ଅମାନୁଷିକ ହତ୍ୟାକାଣ୍ଡ କରାଗଲା ତାକୁ ହଉଛି ସେମାନେ ଘଣ୍ଟ ଘୋଡ଼ାଇବା ଘଣ୍ଟ ଘୋଡ଼ାଉଛନ୍ତି। ଏଠି ବିଧାନସଭା ଆସୁନାହାନ୍ତି, ଏଠି ମମିତା ମେହର କେସ୍ରେ ଯେଉଁଭଳି ରାଜ୍ୟବାସୀଙ୍କୁ ମୁହାଁ